କହୁନୁ ମୁଁ କହି ସାଇଲିଣି କିଛି ତ ଗୋଟେ କହିବୁ ହାଇ ବଇଛି କଣ ପାଇଁ ହାଇ ଫ୍ରେଣ୍ଡ ଦେ ମୁଁ ହচ্ছে ତ ଆମେ ସ୍କୁଲ ବି ଯାଉଛୁ ଆମ ବ୍ରୋ ଆଗରେ ଗାଡି ଚଲାଉଛି ଆମ ବ୍ରୋର ଲାଇକ୍ ସବସ୍କ୍ରାଇବ ସେୟାର କରିବୁ Yes. ଦେଖନ୍ତୁ ଆଗରେ ଜଣେ ଛିଡ଼ା ଯାଉଛି ତମକୁ ଦେଖାଯିବନି ଆମ ବ୍ରୋ ଗାଡି ଚଲାଉଛି ଆଗରେ ଏଇଟା ଆମ ସ୍କୁଲ ଆମର ଗୋଟେ ବଡ ପିଲା ଆମେ କ୍ଲବ୍ ବାଏ ବାଏ